ହ୍ୟାଲୋ ଗାଏଜ୍, ଜୟ ଜଗନ୍ନାଥ। ଆଜି ଆମେ ଚାଲିଲୁ ପୁରୀ। ପୁରୀ ଯିବା ରାସ୍ତାରେ ନା ଅତି ସୁନ୍ଦରର ଗୋଟେ ମନ୍ଦିରଟି ଅଛି। ସେ ମନ୍ଦିରଟି ଦେଖିବେ ଆପଣମାନେ, ବହୁତ ସୁନ୍ଦର ଜାଗାଟି। ହଁ, ଆଉ ସେ ଜାଗାର ନାମ ହେଲା ଓମକାରେଶ୍ୱର ମନ୍ଦିର। 108 ଲିଙ୍ଗର ମନ୍ଦିରଟିଏ, ଅତି ସୁନ୍ଦର ଜାଗାଟି। ଜୟ ଜଗନ୍ନାଥ ଭାଇ। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ଆଉ ସେ ଜାଗାଟା ଦେଖନ୍ତୁ କେମିତି ଲାଗୁଛି, ଭାଇମାନେ କମେଣ୍ଟ କରି କହିବେ। ଆଉ ସେ ଜାଗା ଭଗବାନଙ୍କର ଏତେ ଆକୃଷ୍ଟ ଅଛି, ଆପଣମାନେ ଯାହା ବି ଓମକାରେଶ୍ୱର ଭଗବାନଙ୍କୁ କହିକି ଯିବେ, ତାର 100% ଆପଣ ସଫଳତା ପାଇବେ। ଏତେ ସୁନ୍ଦର ଜାଗାଟି, ଏତେ ସୁନ୍ଦର ଜାଗାରେ ମାନେ ଏତେ ଲୋକ ହେଉଛନ୍ତି। ବଟ୍ ଆମ ଓଡ଼ିଶାରେ ବି କିଛି ଲୋକ। 108 ଲିଙ୍ଗ, ଏଇଟା ହେଲା ଆମ ଦୁଆର ମୁହଁ ଫ୍ରଣ୍ଟର। ଆଉ ଏଠି ଗୋଟେ ଗୋଶାଳ ମଧ୍ୟ ବି ଅଛି। ଆଗ ଚାଲନ୍ତୁ ଯିବା, 108 ଲିଙ୍ଗ ଦେଖିବା। ଏ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରଭୁ। ଜୟ ଜଗନ୍ନାଥ। ଓମକାରେଶ୍ୱର ଅତି ସୁନ୍ଦର ମନ୍ଦିରଟିଏ। ଆଉ 108 ଲିଙ୍ଗ ସବୁ, ହର ହର ମହାଦେବ, ସବୁ ଠାକୁର ଅଛନ୍ତି ଏଠି। ଆଉ ଭାଇମାନେ, ଏଇଟା ପୁରୀ ବାଇପାସରେ ଯିବା ରାସ୍ତାରେ ସାତପଡ଼ା, ସାତପଡ଼ା ମଙ୍ଗଳାହାଟ ଛକ। ସେ ମଙ୍ଗଳାହାଟ ଛକରୁ ଜଷ୍ଟ ଟିକେ ଆଗକୁ ଗଲେ ନା ଏ ମନ୍ଦିରଟି ପଡ଼ିବ। ଆଉ ଏ ମନ୍ଦିରଟା ଆମର ପୁରୀ ବାଇପାସ ରୋଡ଼ରେ ହିଁ ଅଛି। ଆଉ ଯେଉଁ ଭାଇମାନେ ଯିବାକୁ ବି ଚାହିଁବେ, ଯେଉଁ ଭାଇମାନେ ଯିବା ପାଇଁ ଚାହିଁବେ, ଅତି ସୁନ୍ଦର ଜାଗାଟି, ଆଉ ଯିବେ ଦେଖି ପାରିବେ। ଆଉ ଟିକେଟ୍ ଫ୍ରି, ଗାଡ଼ି ବି ପାର୍କିଂ ନାହିଁ। ଆଉ ଏଠି ଅନ୍ନ ପ୍ରସାଦ ବି ମିଳେ, ବହୁତ ଅତି ସୁନ୍ଦରର ଅନ୍ନ ପ୍ରସାଦ ବି ସେବନ ବି ଯାଇକି କରିପାରିବେ। ହଉ ଭାଇମାନେ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଗାଟି ଅତି ସୁନ୍ଦର। ଆଉ ଓମକାର, ଏଇଟା ହେଲା ଗୋଶାଳ। ଏଇଟା ଗୋଶାଳ, ଗାଈମାନଙ୍କୁ ସବୁ ଖାଇବାକୁ ଦିଆଯାଏ। ଆଉ ଭଗବାନଙ୍କର ଆଶୀର୍ବାଦ, ମୁଁ ଯେଉଁ କଷ୍ଟମର ନେଇକି ଆସିଛି, ଆମର ଇଏ ହେଲେ କଷ୍ଟମର ବାଙ୍ଗଲୋର, ବାଙ୍ଗଲୋର ନା ବାଙ୍ଗଲୋର ଗୋଟେ କ'ଣ ଅଛି, ସେ ଜାଗାରୁ ମ୍ୟାଡ଼ାମକୁ ଧରିକି ଆସିଛି, ମ୍ୟାଡ଼ାମ ସାଙ୍ଗମାନଙ୍କୁ। ଆଉ ସେମାନେ ସବୁ ତ ରହିଗଲେ ପୁରୀରେ। ଆଉ ଗୋଟେ ମ୍ୟାଡ଼ାମକୁ ନେଇକି ଛାଡ଼ିଦେବି କେଉଁଠି, ଆମର ଭୁବନେଶ୍ୱର ଏୟାରପୋର୍ଟରେ। ଏଇ ମ୍ୟାଡ଼ାମ ଆମର, ଏ ବ୍ଲୁ କଲର୍ ଏ ମ୍ୟାଡ଼ାମ ଏବେ ଯିବେ ମୋ ସହିତ ଭୁବନେଶ୍ୱର, ସେ ଯିବେ ବାଙ୍ଗଲୋର। ଏୟାରପୋର୍ଟରେ ନେଇକି ଛାଡ଼ିଦେବି। ଆଉ ଜୟ ଜଗନ୍ନାଥ।